ପଟେ କରୋନା ପାଇଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ଥିଲାବେଳେ ଏବେ ବନ୍ୟା ସମ୍ପୂର୍ଣ୍ଣ ଚାଷୀର ମେରୁଦଣ୍ଡ ଭାଙ୍ଗିବା ସହିତ ଏବେ ଯେଉଁମାନେ ଖାଉଟି ପନିପରିବା କିଣିବାକୁ ମାର୍କେଟକୁ ଆସୁଛନ୍ତି ସେମାନେ ମଧ୍ୟ ଏକ ପ୍ରକାର ଅସ୍ତବ୍ୟସ୍ତ ହେବାର ଦୃଶ୍ୟ ସାମ୍ନାକୁ ଆସୁଛୁ। ତ ଆମେ ସିଧାସଳଖ ପହଞ୍ଚୁ ଆଜି କଟକ ଜିଲ୍ଲା ବାଙ୍କୀ ମୁଖ୍ୟ ବଜାରରେ, ପରିବା ବଜାରରେ। ତ ସିଧାସଳଖ ଦେଖୁଥିବେ ଏଠି କିଛି ପରିବା କିଣିବା ପାଇଁ ଆସୁଛନ୍ତି ଯେଉଁ ଭାଇମାନେ, ସ୍ଥାନୀୟ ଭାଇମାନେ। ତ ସିଧାସଳଖ ଆଲୋଚନା କରିବା ପରିବାର ଦରଦାମ ବୃଦ୍ଧିକୁ ନେଇକି କିଭଳି ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, କେମିତି କ'ଣ ଦେଖୁଛନ୍ତି ପରିବା ବର୍ତ୍ତମାନ ଦରଦାମ ନେଇକି? ଆଜ୍ଞା, ଆଗ ଅପେକ୍ଷା ଦରଦାମ ବହୁତ ବୃଦ୍ଧି ପାଇଛି। ଆଜ୍ଞା, ବାଇଗଣ ଆଗରୁ 20 ଟଙ୍କା ଥିଲା, 40 ଟଙ୍କା ଯାଇଛି। ଆଳୁ 35 ଟଙ୍କା, ପିଆଜ 35 ଟଙ୍କା ଲେଖା ହେଇଛି, ଆଉ ଟମାଟର 70, ପୋଟଳ 70, ସବୁ ପରିବା ରେଟ୍ ହେଇଛି ଆଗ ଅପେକ୍ଷା। ଆଉ ବନ୍ୟା ହେବାରୁ ରେଟ୍ ଭାବ ବଢ଼ିଯାଇଛି। ଆଉ ତ ଏବେ କେମିତି କ'ଣ କିଣାକିଣି କରୁଛନ୍ତି? ଆଗରୁ ଯାହା କିଣନ୍ତା କିଲେ କିଣୁଥିଲ, ଅଧା କିଲେ ଲେଖା କିଣୁଛୁ। ଆଉ ତ କ'ଣ ଭାବୁଛନ୍ତି ଆଗକୁ କ'ଣ ସ୍ଥିତି କେମିତି କଲେ ଠିକ୍ ହେବ? ରେଟ୍ ଭାବ ଟିକେ କମିଲେ ଭଲ ହେବ, ନହେଲେ ଲୋକ ହଇରାଣ ଅସୁବିଧାର ସମ୍ମୁଖୀନ ହେବେ। ଆଗରୁ ଯେମିତି ନେଉଥିଲେ ଏବେ କେମିତି କ'ଣ କରୁଛନ୍ତି? ଅଭିଜ୍ଞତା ଆଡ଼ଜଷ୍ଟ କରି ଚଳିବାକୁ ପଡ଼ୁଛି, ଆଉ କ'ଣ କରିବା? କେତେ ଟଙ୍କା ଆଣିଥିଲା, କେତେ ଟଙ୍କା? ଆଜି ପିଆଜ ନେଇଛି 35 ଟଙ୍କାରେ, ଆଗରୁ ଥିଲା 15 ଟଙ୍କା, 8 ଟଙ୍କା ଥିଲା। କେତେ ଟଙ୍କା ଭର୍ତ୍ତି ହେଲା ପରେ ବ୍ୟାଗ୍ ଭର୍ତ୍ତି ହେବ? 200 ଟଙ୍କାରେ ଆଣିଛି, ଗୋଟେ ବ୍ୟାଗ୍ ଭର୍ତ୍ତି ହେଇନି। ଆଜ୍ଞା, ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଆମ ସହିତ ଆଲୋଚନା କରୁଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବା ପତ୍ର ବର୍ତ୍ତମାନ ଯେଉଁ ବଢ଼ିଛି ପନିପରିବା ରେଟ୍? ମାନେ ବନ୍ୟା ସକାଶେ ପରିବା ଫସଲ ସବୁ ନଷ୍ଟ ହେଇଯାଇଛି, ନଷ୍ଟ ହେଇଯିବାରୁ କେଉଁଠି ପରିବା ନ ମିଳିବ, ଅଳ୍ପ ଅଳ୍ପ ମୋତେ ଯେଉଁ ଯେକୌଣସି ଜାଗାରେ ଅଛି ସେ ଆଣିକି ଦେଉଛନ୍ତି। କିନ୍ତୁ ଏଠି ଯେତିକି ମାନେ ପରିବା ଇଏ କରାଯାଉଛି ସେଠୁ ତାଠୁ ପପୁଲେସନ୍ ବହୁତ ଅଧିକ, ତେଣୁକରି ଏଠି ମିଳିବା ବହୁତ ରେଟ୍। 5 ଟଙ୍କା ଯେଉଁଟା ମିଳୁଥିଲା ସେଠି 20 ଟଙ୍କା, ଯେଉଁଟା 20 ଟଙ୍କା ମିଳୁଥିଲା ସେଠି 50 ଟଙ୍କା ହେଲାଣି, ତେଣୁ ଲୋକ ଅସୁବିଧା ବହୁତ ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ସ୍ଥିତି କେମିତି ଦେଖୁଛନ୍ତି, କେମିତି କ'ଣ ଭାବୁଛନ୍ତି ଆପଣ ସ୍ଥିତି? ସ୍ଥିତି ତାକୁ ଯଦି କୌଣସି ପ୍ରକାର ଲୋକଙ୍କୁ ବିଭିନ୍ନ ପ୍ରକାର ସବସିଡ଼ି ଫବସିଡ଼ି ଜିନିଷ କିଛି ଦିଆଯାଏ, ତାହେଲେ ଜୟଦଶ୍ୱର ତାହେଲେ ସେମାନେ ଚଳନ ଠିକ୍ ହେଇପାରିବେ। ନିହାତି ଭାବରେ ଯାହା ଶୁଣୁଥିଲେ ତ ସିଧାସଳଖ ଗୋଟେ ପଟେ ବନ୍ୟା ହିଁ ଏସବୁ ମୁଖ୍ୟ କାରଣ ବୋଲି ଯାହା ଆମ ସହିତ ଆଲୋଚନା କରିଥିଲେ। ତ ଆମ ସହିତ କିଛି ପରିବା ବିକୁଥିବା ଭାଇ ଅଛନ୍ତି। ଆଜ୍ଞା, ରେଟ୍ କେତେ ଥିଲା, ବର୍ତ୍ତମାନ କେତେ ହେଇଛି? ଆଜ୍ଞା, ଆଳୁ ରେଟ୍ ତ ଅଛି ଆଜ୍ଞା। ଆଜ୍ଞା, ଆଳୁ ରେଟ୍ ଥିଲା 35 ଟଙ୍କା ଥିଲା, ଏବେ 32-33 ଦେଖିବା ବିକ୍ରି ହେଉଛି। ପିଆଜ କିଲୋ ଆଜ୍ଞା ବିକାଯାଉଛି, ଭଲ ପିଆଜ ଉପରେ 35, ଛୋଟ ପିଆଜ ବିକା ଉପରେ ବିକାଯାଉଛି 32 ଟଙ୍କା। ଟମାଟୋ କିଲୋ ବିକାଯାଉଛି ଆଜ୍ଞା 60-55 ଟଙ୍କା। ଆଜ୍ଞା, ଅଦା ବିକାଯାଉଛି କିଲୋ 80 ଟଙ୍କା ଦାମ୍ ବିକା ହେଉଛି, ରସୁଣ କିଲୋ 120 ଟଙ୍କା ବିକ୍ରି ହେଉଛି। ଆଜ୍ଞା, ବାଣ କିଲୋ ବର୍ତ୍ତମାନ ଆଜ୍ଞା ଏମିତି ରେଟ୍ ଥିଲା, କମ୍ ଟିକେ ରେଟ୍ ଉଠି ବଢ଼ିଛି ରେଟ୍, ଲୋକମାନେ ଏମିତି ହଇରାଣ କି କିଣାକିଣି କରୁଛନ୍ତି, ଆଉ କ'ଣ କରିବେ? କ'ଣ ଭାବୁଛନ୍ତି ରେଟ୍ କାହିଁ ବଢ଼ୁଛି? ଆଜ୍ଞା, ବାହାରିବ କେମିତି ରେଟ୍ ବଢ଼ୁଛି ଆଜ୍ଞା, ଆମେ କ'ଣ କରିବା ଆଜ୍ଞା? କହୁନା ଖାଉଟିମାନେ ବ୍ୟକ୍ତି ହତାଶ ହଇରାଣ ହେଉଛନ୍ତି, ଏମିତି ଆଜ୍ଞା ହେଉଛି ଆଉ। ତ ସେଟା ସବୁ ଶୁଣୁଥିଲେ ତ ବେପାରୀ ଭାଇ ଯାହା କହୁଥିଲେ ଯେ ନିଶ୍ଚିନ୍ତ କେଉଁଠି ନା କେଉଁଠି ବର୍ତ୍ତମାନ ରେଟ୍ ଆଗ ଅପେକ୍ଷା ବଢ଼ିଛି, ଯେହେତୁ ବନ୍ୟା ବର୍ତ୍ତମାନ ବନ୍ୟା ପରିସ୍ଥିତି ପରେ ଚାଷୀ ନିଶ୍ଚିନ୍ତ ଉତ୍ପାଦନ କମିଛି, ଚାଷୀର ଉତ୍ପାଦନ କମିଛି, ଏବଂ ମାର୍କେଟକୁ ମଧ୍ୟ ଯାହା ଜିନିଷ ଆସୁଛି, ଯାହା ପନିପରିବା ଆସୁଛି, ତା ଉପରେ ଅଧିକ କର ଲାଗୁଛି ବା ଅଧିକ ରେଟ୍ ଦେଇ କିଣୁଛନ୍ତି, ସେଥିପାଇଁ ସେମାନେ ମଧ୍ୟ ଅଧିକ ରେଟ୍ ଦେଉଛନ୍ତି। ତ ସମ୍ପୂର୍ଣ୍ଣ ଯଦି କହିବା ଆମେ ତ ନିଶ୍ଚିନ୍ତ ଭାବରେ ବନ୍ୟା ହିଁ କିଛି ମାତ୍ରାରେ ବା ବନ୍ୟା ହିଁ ସମ୍ପୂର୍ଣ୍ଣ ଏ ରେଟ୍ ବଢ଼ିବା ପଛରେ କାରଣ ରହୁଛି ବୋଲି ଯାହା ସମସ୍ତଙ୍କ ଆଲୋଚନା। ତ ଆଗକୁ ଯଦି ସ୍ଥିତି ଠିକ୍ ନ ରୁହେ ତ ନିଶ୍ଚିନ୍ତ ଖାଉଟି ମୁଣ୍ଡରେ ହାତ ଦେବା ସହିତ ପରିବା ପତ୍ର କିଣିବା ପାଇଁ ନିଶ୍ଚିନ୍ତ ଅସୁବିଧାର ସମ୍ମୁଖୀନ ହେବାର ଦେଖିବାକୁ ମିଳିବ। ବାଙ୍କୀରୁ କାନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।